ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟା ଟିକେ ଅଲଗା। ସତ କଥା କହିବାକୁ ଗଲେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, କିନ୍ତୁ ଏବେ ଭିଉ ସେତେ ଆସୁନି। କେତେଜଣ ଏଥିପାଇଁ ମୋତେ ଚିଡ଼ାଉଛନ୍ତି ମଧ୍ୟ, କିନ୍ତୁ ମୁଁ ହାର ମାନିବା ଲୋକ ନୁହେଁ। ଆଜି ପ୍ରଥମେ ଦାଦାଙ୍କୁ ଷ୍ଟେସନ ଛାଡ଼ିବାକୁ ବାହାରିଲି। ଜୀବନରେ କାମ ଯେତେ ଛୋଟ ହେଉ କିବା ବଡ଼, ନିଜ ଲୋକଙ୍କ ପାଇଁ କରିବାରେ ଅଲଗା ଖୁସି ଅଛି। ଦାଦାଙ୍କୁ ଟ୍ରେନ୍ରେ ବସାଇ ଦେଇ ମୁଁ ଫେରିଲି। ଫେରିବା ବାଟରେ ଭାବୁଥିଲି, ଆଜି ମୋ ଭିଡ଼ିଓ ଭିଉ ବହୁତ କମ୍ ଆସୁଛି। କିନ୍ତୁ ଏଥିପାଇଁ ମୁଁ କ'ଣ ମୋ ସ୍ୱପ୍ନ ଛାଡ଼ିଦେବି? ନା, କେବେ ବି ନୁହେଁ। ତାପରେ ଘର ପାଇଁ କାଠ ଆଣିବାକୁ ଗଲି। ମୋବାଇଲ ତ ନେଇନଥିଲି, ସେଇପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି। ଜୀବନଟା ଏମିତି ହିଁ, ଗୋଟେ ପଟେ ନିଜ ଦାୟିତ୍ୱ, ଆଉ ଗୋଟେ ପଟେ ନିଜର ସ୍ୱପ୍ନ। କାମ କରିବି, ଶିଖିବି, ଭିଡ଼ିଓ ବନେଇବି, ଧୀରେ ଧୀରେ ଆଗକୁ ବଢ଼ିବି। ମୁଁ ଜାଣିଛି, ଆଜି ହୁଏତ ମୋତେ ବହୁତ ଲୋକ ଚିହ୍ନି ନାହାନ୍ତି। ଭିଉ କମ୍, ଲାଇକ୍ କମ୍, ସବସ୍କ୍ରାଇବର କମ୍, କିନ୍ତୁ ମୋର ସ୍ୱପ୍ନ କମ୍ ନୁହେଁ। ମୁଁ ପଡ଼ିଲେ ଉଠିବି, ଭୁଲ ହେଲେ ଶିଖିବି, କିନ୍ତୁ ହାର ମାନିବା ନାହିଁ। ସାଙ୍ଗମାନେ, ଯଦି ଆପଣମାନେ ଚାହାନ୍ତି ମୁଁ ଆଗକୁ ବଢ଼ିବି, ତାହେଲେ ଟିକେ ସପୋର୍ଟ କରିଦିଅନ୍ତୁ। ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ଅଲ୍ ଦ ବେଷ୍ଟ ଲେଖିଦିଅନ୍ତୁ। ଭିଉ କମ୍ ଅଛି, କିନ୍ତୁ ସ୍ୱପ୍ନ କମ୍ ନୁହେଁ। ରହିଲି, ଜୟ ଜଗନ୍ନାଥ।